ବୟସ ମାତ୍ର 18। ପରିବାର ଲୋକେ ଦେଖିଥିଲେ ପୁଅର ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ, ମାତ୍ର ସେ ସମସ୍ତ ସ୍ୱପ୍ନ ବର୍ତ୍ତମାନ ପାଣି ଫୋଟକା ଭଳି ମିଳାଯାଇଛି। ଏଇ ଦୁନିଆରେ ଆଉ ନାହାନ୍ତି ତାଙ୍କର ସେହି ପୁଅ ତୁଷାରକାନ୍ତ। ତେବେ ତାଙ୍କର ପରିବାର ଲୋକ ଏହି ସମସ୍ତ ଘଟଣାକୁ ନେଇ ଅଭିଯୋଗ କରିଛନ୍ତି ତାଙ୍କର ବାନ୍ଧବୀ ବୁଲବୁଲ ଓ ତାଙ୍କର ଆଉ କିଛି ବନ୍ଧୁଙ୍କ ଉପରେ। ତେବେ ଏହି ଘଟଣାର ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି। ପୋଲିସ ବର୍ତ୍ତମାନ ନିଜର ତଦନ୍ତ ଅଭିଯୋଗ ଅନୁସାରେ କରୁଛି। ତେବେ ତାଙ୍କ ପରିବାର ଲୋକେ ତାଙ୍କ ପୁଅର ବାନ୍ଧବୀ ଓ ତାଙ୍କର ଚାରିଜଣ ପୁରୁଷ ବନ୍ଧୁଙ୍କ ଉପରେ ହତ୍ୟାକାଣ୍ଡର ଅଭିଯୋଗ କରିସାରିଛନ୍ତି। ତେବେ ବର୍ତ୍ତମାନ ପୋଲିସ ଡିଏସ୍ପି ଏହି ଘଟଣାର ତଦନ୍ତ ନିଜେ ଆରମ୍ଭ କରିଛନ୍ତି। ତେବେ ଗତ ମଙ୍ଗଳବାର ସନ୍ଧ୍ୟାରୁ ତୁଷାରକାନ୍ତ ଗାୟବ ଥିଲେ, ଫଳରେ ତାଙ୍କ ପୁଅ ନିଖୋଜ ହେବା ଖବର ସେମାନେ ପୋଲିସ ନିକଟରେ ଜଣାଇଥିଲେ। ପୋଲିସ ପୁଅକୁ ଖୋଜିବାକୁ ବି ଆରମ୍ଭ କରିଥିଲା। ଗୁରୁବାର ଦିନ କଟକ ମହାନଦୀ ଅନିକଟ ନିକଟରୁ ତାଙ୍କ ପୁଅର ଶବ ଉଦ୍ଧାର କରାଯାଇଥିଲା। ତେବେ ଏହା ଏକ ଆତ୍ମହତ୍ୟା ନା ଏକ ହତ୍ୟାକାଣ୍ଡ ତାହା ଏପର୍ଯ୍ୟନ୍ତ ସଠିକ ଭାବରେ ଜଣାପଡ଼ିନି। ତେବେ ସୂଚନା ଅନୁସାରେ ତୁଷାରକାନ୍ତଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ କି ମଙ୍ଗଳବାର ଦିନ ତାଙ୍କର ପୁଅକୁ କିଛି ପିଲା ଘରୁ ଡାକି ନେଇଯାଇଥିଲେ ଓ ସେଠାରେ ତାଙ୍କର ବାନ୍ଧବୀ ତାଙ୍କର ଅନ୍ୟ ଏକ ପୁରୁଷ ବନ୍ଧୁଙ୍କୁ କ୍ଷମା ମାଗିବା ପାଇଁ ବାଧ୍ୟ କରିଥିଲେ। ତେବେ ଏହାପରେ ତୁଷାରକାନ୍ତଙ୍କର ଆଉ କୌଣସି ଖବର ମିଳିନଥିଲା। ଏହା ସମ୍ପର୍କରେ ପୋଲିସ ବର୍ତ୍ତମାନ ନିଜର ତଦନ୍ତ ଜାରି ରଖିଛି। ତେବେ ପୋଲିସର ସୂଚନା ଅନୁସାରେ ବର୍ତ୍ତମାନ ସେହି ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ଆରମ୍ଭ ହୋଇଛି। ତୁଷାରଙ୍କ ଭଉଣୀ, ଯାହାଙ୍କ ନାମ ହେଉଛି ପୁନମ, ସେ କହିଛନ୍ତି କି ଯଦି ଏହା ଏକ ଆତ୍ମହତ୍ୟା ତେବେ ତାଙ୍କର ଗାଡ଼ି ଓ ତାଙ୍କର ଶବ ଅଲଗା ଅଲଗା ଜାଗାକୁ ଆସିଲା କିପରି। ଏହା ସତ ସେ କହିଛନ୍ତି କି ଏହା ହେଉଛି ଏକ ହତ୍ୟାକାଣ୍ଡ ଓ ତାଙ୍କ ଭାଇଙ୍କୁ ତାଙ୍କ ବାନ୍ଧବୀ ଓ ତାଙ୍କର ପୁରୁଷ ବନ୍ଧୁମାନେ ମିଶି ହତ୍ୟା କରିଛନ୍ତି। ଏହା ସହିତ ସେ ଝିଅକୁ ଗିରଫ କରିବା ପାଇଁ ନିଜର ଦାବି ଜଣାଇଛନ୍ତି। ତେବେ ତାଙ୍କ ପରିବାର ଲୋକେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ଏହା ସହିତ ତାଙ୍କର ଜଣେ ସମ୍ପର୍କୀୟ ଭାଇ କହିଛନ୍ତି କି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ତୁଷାରଙ୍କ ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ, ଓଡ଼ିଶା।